ଦେଖ ମା, ତୁ ଆମକୁ ତ ବି ଜନ୍ମ କରିଛୁ, ଆମର ତ ଏତେ ଲୋଭ ନାହିଁ ଧନ ସମ୍ପତ୍ତି ସୁନା ଗହଣା ଭଲ ମନ୍ଦ ଉପରେ, ଆଉ ଏତେ ଲୋଭ କଣ ପାଇଁ? ସେ ଭାଉଜକୁ କେତେ କଥା କହିଯାଉଛି। ଜନ୍ମ କରିଛି, ତୁ ବି ମୋର ଝିଅ, ସିଏ ଗୋଟେ ମୋ ପୁଅ, ଇଏ ବି ମୋ ଝିଅ। ତମେ ଦି ଜଣ ଏମିତି ହେଲ, ଇଏ ତାର କାହା ଭଳିଆ ହେଲା ମୁଁ ଜାଣିପାରୁନି। ଆ ମନ ଏମିତି କଣ ପାଇଁ? ମୁଁ କିଛି କହିପାରିବିନି ଆଉ ବିଶେଷ କିଛି। ଯଦି ଭୁଲ କହୁଛି ଦିଦି, ଦେଖ ତତେ ମୁଁ ଗୋଟେ କଥା କହୁଛି। ଆଜି ମାର ଦେହ ଖରାପ ହବ, ବାପା ନାହାନ୍ତି, ଭାଇ ବାହାରେ ଅଛନ୍ତି, ତୁ ତୋ ଶ୍ୱଶୁର ଘରେ ଥିବୁ, ମୁଁ ମୋ ଶ୍ୱଶୁର ଘରେ ଥିବି। ଆଜି ମା ଦେହ ପା ଭଲ ମନ୍ଦ କିଏ ବୁଝିବ? ତୁ ଆସିପାରିବୁ ଦୌଡ଼ିକି? ତୁ କିଛି ବୁଝିପାରିବୁ ମା ବିଷୟରେ? ତୋ ଘର ପରିବାର ଛାଡ଼ି ଦେଇ ତୁ ଯଦି ଆସିକି ମା ପାଖରେ ମାସେ ବର୍ଷେ ରହିକି ମାର ହେପାଜତ କରିକି ମାକୁ ଭଲ କରିପାରିବୁ, ତାହେଲେ ତୁ ନେ ସବୁ କିଛି। ମାର ଜିନିଷ ପତ୍ର ତୋର ହକ, ତାଙ୍କର କିଛି ହକ ନାହିଁ କି ମୋର କିଛି ହକ ନାହିଁ। ମୁଁ ଆସିପାରିବିନି, ମୁଁ ସେବା ଶୁଶ୍ରୂଷା ମୋ ମାର କରିପାରିବିନି, କାହିଁକିନା ମୋ ଶାଶୁ ଶ୍ୱଶୁର ଅଛନ୍ତି, ମତେ ତାଙ୍କ ସେବା ଶୁଶ୍ରୂଷା ସେବା କରିବାକୁ ପଡ଼ିବ। ତାଙ୍କ ସେବା ନ କଲେ ମୁଁ ତାଙ୍କ ଘରେ ରହିପାରିବି? ତୁ ତୋର, କାହିଁକିନା ତୁ ତ ସ୍ୱାମୀ ନେଇକି ବାହାରେ ରହୁଛୁ, ଏକଲା ରହୁଛୁ, ତୋ ଛୁଆ ପିଲା, ତୋ ଘର ସଂସାର, ତୋ ତାକୁ ଯେ ଛାଡ଼ିକି ଆସିକି ସେବା କରିପାରିବୁ। ଯେତିକି ଧନ ସମ୍ପତ୍ତି ମା ତୁ କାହାରି ଦେନା, ସବୁ ତାକୁ ଦେଇଦେବି, ସେ ତାର ନେଇ ତାର ମଲା ବେଳେ ଗାତକୁ ଯିବ ସେ ସବୁ ଧନ ସମ୍ପତ୍ତି ନେଇ। ସତ କଥା, ମୋଠୁ ଏତେ ସାନ ହେଇ ତା ମୁଣ୍ଡରେ ଏତେ ବୁଦ୍ଧି। ମୁଁ ଏତେ ବଡ଼ ହେଇ ମୋ ମା ବିଷୟରେ ଟିକେ ବି ମୁଁ ଭାବୁନି, ସବୁବେଳେ ମୋ ନିଜ ବିଷୟରେ।